ଜୟ ଜଗନ୍ନାଥ। ମୋର ସମସ୍ତ ଜଗନ୍ନାଥ ପ୍ରେମୀ ଭାଇ ଓ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ ପ୍ରସନ୍ନ କୁମାର ସାହୁ ଆଜି ଆପଣମାନଙ୍କୁ ଗୋଟିଏ କବିତା ଭେଟି ଦେବାକୁ ଯାଉଅଛି। କବିତାଟିର ଶୀର୍ଷକ ହେଲା ଜାତି। ଏଇ ଜାତି ଉପରେ ପୂର୍ବେ ବହୁତ କିଛି ତର୍କ ବିତର୍କ ହେଇଛି, ଯୋଉ ଯାହାକି ବିଚାର ବିଭାଗ ପର୍ଯ୍ୟନ୍ତ ବି କଥା ଉଠିଛି। ମୁଁ ସେଇ ଜାତି ଉପରେ ଆଜି ଗୋଟିଏ କବିତା ରଚନା କରିଅଛି। ସେଇ ରଚନା ଆପଣମାନଙ୍କ ସମ୍ମୁଖରେ ଭେଟି ଦେବା ପାଇଁ ଯାଉଅଛି। ଜାତି ଜାତି କହି ଲଢୁଛନ୍ତି ସର୍ବେ, ନାହିଁ ବୋଧେ କିଛି କାମ। ବନବାସ କାଳେ ଶବରୀ ହାତରୁ ଫଳ ଖାଇଥିଲେ ରାମ। ଚଣ୍ଡାଳର ଘରେ ଖାଇଥିଲେ ଲକ୍ଷ୍ମୀ, ପଡୁନି କାହାରି ମନ। ତଥାପି ଓଡିଆ ନିଦରେ ଶୋଇଛି, ଉଠିବ ସେ କେଉଁ ଦିନ? ଜଗନ୍ନାଥ ନେଲେ ଦାସିଆ ନଡିଆ, ରଖିଲେ ଜାତିର ମାନ। ବଳରାମ ଦାସ ଶ୍ରେଷ୍ଠ ପଣ୍ଡିତ, ସେ ତ ନୁହନ୍ତି ବ୍ରାହ୍ମଣ। ରାମଙ୍କର ଗୁରୁ ବଶିଷ୍ଠ ମହର୍ଷି, ରହିଅଛି କିମ୍ବଦନ୍ତୀ। କିନ୍ତୁ ଚଣ୍ଡାଳ କନ୍ୟାକୁ ବିବାହ ହୋଇଥିଲେ, ନାମ ତାଙ୍କ ଅରୁନ୍ଧତୀ। କୈବ୍ରତର ଝିଅ ନାମ ସତ୍ୟବତୀ, ସେ ପରା ବ୍ୟାସଙ୍କ ମା। ଜଗତ ଗୁରୁ ସେ ଶ୍ରେଷ୍ଠ ସାଧକ, ରହିଛି ତାଙ୍କର ନାଁ। କବୀରଙ୍କ କଥା ଜାଣେ ତ ଜଗତ, ନାହିଁ ତାଙ୍କ କୂଳ ଗୋତ୍ର। ମାନବ ଭିତରେ ଶ୍ରେଷ୍ଠ ମାନବ ସେ, ଏକଥା ଜାଣେ ଜଗତ। କାକର ବିସ୍ତାରରୁ ଜନ୍ମେ ମହାଦ୍ରୁମ, ଭିତରେ ଅମଳ ଯାନ। ପଙ୍କରୁ ଜନମି ପଦ୍ମ କୁମୁଦ, ହସୁଥାଏ ସବୁ ଦିନ। ସୂର୍ଯ୍ୟ କିରଣ ସଭିଙ୍କର ପ୍ରାଣ, ପଡେନି କି ବିଷ୍ଠା ପରେ। ମଧୁମକ୍ଷୀ ଲାଳ ଅମୃତ ବୋଲାଏ, ରହିଛି ଏଇ ସଂସାରେ। କୋଇଲି ବଢେଇ କାକର କୋଳରେ, ଭିତରେ ଅମୃତ ସ୍ୱର୍ଣ୍ଣ। ଲୋମସ ପ୍ରାଣୀଠୁ ଜନ୍ମି ପ୍ରଜାପତି, ହସୁଥାଏ ସବୁ ଦିନ। ରସାଳ ପଣସ ନଡିଆ କଦଳୀ ଏସବୁ ପ୍ରିୟ ସବୁରି। ସେଇଠି ରହିଛି କୋଚିଲା ଓ ନିମ୍ବ, ଏକି ନୁହେଁ ଉପକାରୀ? ଗଙ୍ଗାରେ ହୁଅଇ ଶବ ବିସର୍ଜନ, ସେକି ହୁଏ ଅପବିତ୍ର? ମସ୍ତକରେ ତାକୁ ଧାରଣ କରନ୍ତି ନିଜ ପଶୁପତି ନାଥ। ଯନ୍ତ୍ରଣାରେ ଯଦି ଲଢୁଥାଏ ପ୍ରାଣୀ, ରକ୍ତ ହୁଏ ଦରକାର। ସେଠି କେବେ ତୁମେ ପଚାରିଛ ଭାଇ, ଏ ରକ୍ତ କେଉଁ ଜାତିର? ସଭିଏ ତ ଆମେ ମଣିଷରେ ଭାଇ, ରଖ ନାହିଁ ଭେଦ ଭାବ। ଜାତି ଜାତି କହି ଲଢିଲେ କି ହେବ? ଗୁଣ ଥିଲେ ସିନା ହେବ। ଗୋଟିଏ ମାତାର ସନ୍ତାନ ଆମେ, ମାନବତାବାଦୀ ଧର୍ମ। ଯିଏ ଯେଉଁଠାରେ ରହିଥା ଭାଇ, କରୁଥାଅ ଯେଉଁ କର୍ମ। ଜୟ ଜଗନ୍ନାଥ।